ଆଜି ଦରଦାମ ବାବଦରେ ଯେଉଁ କଥା ଆଜି କଂଗ୍ରେସ ଆଣିଥିଲା, ଇଏ ଦରଦାମ ଆନ୍ତର୍ଜାତୀୟ ବଜାରରେ ତା ସହିତ ଆପଣଙ୍କର କରୋନା ମହାମାରୀର ପରବର୍ତ୍ତୀ ପରିସ୍ଥିତି ଏବଂ ଆପଣଙ୍କର ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ପରିସ୍ଥିତି ପରବର୍ତ୍ତୀ ପର୍ଯ୍ୟାୟରେ ଦରଦାମ ଯେଉଁ ବଢ଼ିଛି, ଏଥିରେ ସାରା ବିଶ୍ୱରେ ଦରଦାମ ବଢ଼ିଛି ଏବଂ ଭାରତବର୍ଷରେ ବି ବଢ଼ିଛି, ଓଡ଼ିଶାରେ ମଧ୍ୟ ବଢ଼ିଛି। କିନ୍ତୁ ବାସ୍ତବରେ ଏ ଦରଦାମକୁ ନିୟନ୍ତ୍ରଣ କରିବାରେ ରାଜ୍ୟମାନଙ୍କର ମଧ୍ୟ ଭୂମିକା ଅଛି। ଏଠି ମୁଁ ଆଲୋଚନାରେ କହୁଥିଲି ଯେ 1996-97 ମସିହାରେ ଯେତେବେଳେ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କଂଗ୍ରେସ ସରକାର ଥିଲା, ସେତେବେଳେ ସେ ଯେଉଁ ବଣ୍ଡ ଚୁକ୍ତିନାମା କରିଥିଲେ ସେଥିରେ 1,31,000 କୋଟି ଟଙ୍କାର ଯେଉଁ ବଣ୍ଡ କରିଥିଲେ ତାକୁ ଆଜି କେନ୍ଦ୍ର ସରକାର ଋଣ ସୁଝୁଛି, ଯିଏ ବି କେନ୍ଦ୍ର ସରକାର ଋଣ ସୁଝିଥାନ୍ତା। ସେଭଳି ପରିସ୍ଥିତିରେ ଆଜି ମଧ୍ୟ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଯେତିକି କେନ୍ଦ୍ର ସରକାର କରିବା କଥା କରିଛନ୍ତି, ଆହୁରି କରିବାର ଆବଶ୍ୟକତା ଅଛି। ଯଦି ରାଜ୍ୟମାନେ ଏଥିରେ ସହଯୋଗ କରିବେ, ତାଙ୍କର ନିଜସ୍ୱ ଯେଉଁ ରାଜ୍ୟରେ ଲାଗୁ କରିଥିବା ଭାଟକୁ ଯଦି କିଛି କାଂଶରେ କମେଇଦେବେ ତାହେଲେ କମିଯିବ, ଯେମିତି ଅଲଗା ରାଜ୍ୟରେ ହୋଇଛି କିନ୍ତୁ ଓଡ଼ିଶାରେ କମାଯାଇପାରି ନାହିଁ। ଏବଂ କେନ୍ଦ୍ର ଯେଉଁ ଡିମାଣ୍ଡ କରିଛି, ଯଦି ଜିଏସ୍ଟି ଲାଗୁ କରାଯିବ ପେଟ୍ରୋଲିୟମ ଉପରେ ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ରେଟ୍ କମିଯିବ, ତାକୁ ମଧ୍ୟ ରାଜ୍ୟ ସରକାର ବିଚାର କରିବା କଥା, ଯାହାକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବିଚାରକୁ ନେଇନାହାନ୍ତି, କିମ୍ବା ଭାଟ କମେଇନାହାନ୍ତି, କିମ୍ବା ପେଟ୍ରୋଲର ଦରଦାମ ମଧ୍ୟ କମେଇନାହାନ୍ତି। ସେଥିପାଇଁ ରାଜ୍ୟ ସରକାର କମେଇବାର ଆବଶ୍ୟକତା ଅଛି।